ଆମ ଝିଅ କରୋନା ଟାଇମ୍ରେ ଘର ପାଖରେ ଥିଲା, ତାପରେ ତାର ଜଣେ ସାଙ୍ଗ ଲକି ବୋଲିକି କେନ୍ଦ୍ରାପଡ଼ା ନା କିଏ ଝିଅ ଆମେ ଜାଣିନୁ, ସିଏ ବାରମ୍ବାର ୟା ପାଖକୁ ଫୋନ୍ କରୁଥାଏ ଇଏ କରୁଥାଏ, ତାପରେ ସେ କହିଲା ଯେ ତୁ ଭୁବନେଶ୍ୱର ଆଏ, ଆମର ଏଇଠି ଜଣେ ମୋ ବଡ଼ାପୁର ପୁଅ ଭାଇ କମ୍ପ୍ୟୁଟର ଦୋକାନ ଅଛି, ମୁଁ ସେହିର ତ ରଖିଦେବି। ତାପରେ ଆମ ଝିଅ ଟିକେ ମେଣ୍ଟାଲ ରକମ ଥିଲା, ପଞ୍ଚମ ଶ୍ରେଣୀ ପାଖରୁ ହେରି ତାକୁ ଆମେ ଡକ୍ଟର ଦେଖାଉଥିଲୁ, ସାଇକାଟିଷ୍ଟ ବ୍ରେନ୍ ହେରି ସବୁ ଟେଷ୍ଟ କରାହଉଥିଲା ଇଏ କରୁଥିଲା, ସେ ଆମ କଥା ଶୁଣିଲାନି। ଏକ ଦିଦି ରକମ ଅଛି, ଆମ କଥା ଶୁଣିଲାନି, ସେ ମାନିଲାନି। ସେ ଝିଅ ଫୋନ୍ କଲା ପରେ ଠିକଣା ହେରି ସବୁ ଦେଲା, ସିଏ ଚାଲିଲା। ସେଠି ଯାଇକି ତ କାମ ଦାମ ହେରି କରୁଥାଏ, କହୁଥାଏ ଆମକୁ ମୋବାଇଲରେ ଫଟୋ ପଠାଉଥାଏ, ମୁଁ ଏଇ କମ୍ପାନୀରେ କାମ କରୁଛି, କିଏ ଭରଦ୍ୱାଜ ଇଣ୍ଡଷ୍ଟ୍ରି ନା କିସ କହିଲା, ସେଇଟାରେ ସେ କାମ କରୁଛି। ତାପରେ କିଛି ଦିନ ତଳେ ଆମେ ତା ଜେଜେମାକୁ ପଠାଇଥିଲୁ, ଆମେ କହିଲେ ଦେଖ ଦେଖି ସେ କେଇଠି ରହୁଛି କିସ କରୁଛି, ସେ ଯାଇକି ବି ଦେଖିଲେ ଗୋଟେ ଭଡ଼ା ଘର ରହୁଛି, ସକାଳ 10ଟାରେ ଯାଉଛି, 3ଟା 4ଟା ବେଳକୁ ଆସୁଛି। ତାପରେ ସେ ଦୁଇ ଦିନ ରହିକି ପଳାଇ ଆସିଥିଲେ। ତାପରେ ତ ଆମେ ଟିଭିରୁ ଏଇ କେଇ ଦିନ ହେଲା, ଦୁଇ ଦିନ ହେଲା ଦେଖୁଛେ ଯେ ଏରକମ ସବୁ ତା ଫଟୋ ବାହାରୁଛି, ଏରକମ ସବୁ ହାଇଦ୍ରାନ୍ତର ଇଏ କରୁଛି ବୋଲି ଆମେ ତ ସେସବୁ ବିଷୟରେ କିଛି ଜାଣିନୁ। ଆଚ୍ଛା, ସିଏ ଯେତେବେଳେ ଗଲା ପରେ ବା ତାଙ୍କ ଜେଜେମା ଯେତେବେଳେ ମାନେ ଗଲେ, ସିଏ ଯେ କମ୍ପାନୀରେ କାମ କରୁଥିଲା, ସେ କମ୍ପାନୀଟା ହାଇଦର ବୋଲି ସେ କ'ଣ ଜାଣିଥିଲେ କି? ସିଏ ବି ଜାଣିନି କି ଆମେ ବି ଜାଣିନୁ, ଆମେ ଜାଣିଛୁ ସେ ଲକି ଯେ ଫୋନ୍ କଲା ଯେ ଆମ ବଡ଼ାପୁର ପୁଅ ଭାଇ କମ୍ପ୍ୟୁଟର ସେଣ୍ଟର ସେଇଠି କାମ କରିବୁ ଆଏ। ଏ ଝିଅ ଆମ କଥା ମାନିଲା ନାହିଁ, ଆମେ ତ ଛୁଆ ପାଠ ପଢ଼ୁଥିଲେ ଘର ପାଖରେ ଥିଲା, ଏ ଛୁଆ ମାନିଲା ନାହିଁ, ଚାଲିଗଲା ସାଙ୍ଗ କଥାରେ ଯେ କରୋନାରେ ମୁଁ ବେକାର ଏଠି ଘରେ ବସିବି କେନେ, ମୋ ସାଙ୍ଗ ଫୋନ୍ କରୁଛି ମୁଁ ଯାଏ ସେଠି, ସେ ଆସିକି ଯାଇଥିଲା ସେଠି। ତାପରେ ତ ଏହା ଆମେ ଶୁଣୁଛୁ ଟିଭିରୁ। ଆପଣ ଆପଣ ଇଏ କରୁଛନ୍ତି ଝିଅ ପ୍ରକୃତରେ ସେ ଘଟଣା ସମ୍ପୃକ୍ତ ଅଛି ନା ତାକୁ ଫସାଇ ଦିଆଯାଇଛି? ତାକୁ ତାର ସେଇ କମ୍ପାନୀରେ କାମ ଆଉ ଦୁଇ ଜଣ ଝିଅ କରୁଥାନ୍ତି, ଦୁଇ ଦିନ ଆଗରୁ ସେମାନେ ମୋତେ ଆସିକି ହାଇଦର ପାଖରୁ ଫୋନ୍ କଲେ ଯେ ମା ମୁଁ କଟକ ଯାଇଥିଲି। ମୁଁ ତାକୁ ରାଗିଲି, ମୁଁ କହିଲି ଛୁଆ କଟକ ଯାଇଥିଲୁ କାହିଁକି ନା, ସେ ଦୁଇ ଦିନ ମାନେ ଡାକିଲେ ତାଙ୍କ ସେ ଧରମ ବାବା ନା କିଏ ଆସିଛନ୍ତି ଦେଖା କରତେ ଯିବା ଚାଲ, ତାକୁ ମୁଁ ଯାଇଥିଲି ଶଙ୍କା ସାନ୍ତ୍ର ଦେଖା କରିକି ଆସିଲି। ଏଇଟା କେବେ କହିଥିଲା? ଏଇଟା କେବେ କହିଥିଲା? ଏଇଟା ଏଇ ହାଇଦର କଟକର ଥିବା ସମୟର, କେବେ ମୁଁ ଠିକ୍ଠାକ୍ ଇଏ କରିପାରିଲିନି। ସେ କହିଥିଲା ଆସିକି ଯେଦିନ କଟକରୁ ଫେରିଲା, ସେ ସନ୍ଧ୍ୟାବେଳେ ମୋତେ କହିଲା ଆସିକି ଦେଖିଲା ଏରକମ ଆମେ କଟକ ଯାଇଥିଲେ। ମୁଁ କହିଲି କେନ କଟକ ଯାଇଥିଲେ କେନ ନା, ସେ ଦୁଇ ମାନେ ଡାକିଲେ ମୁଁ ଯାଇଥିଲି, ସେ ଝିଅ ଦୁଇ ଜଣ ତାକୁ ଫସେଇ ଦେଇକି ୟାକୁ ପୋଲିସ ହାତର ଧରା ପକେଇ ଦେଇଛୁ ଆଉ ଆମେ ଯାହା ଟିଭିରୁ ଦେଖୁଛେ।